हाय फ्रेंड्स नमस्कार जय जगन्नाथ आपंक आज ब्लॉग को स्वागत। तो सांग मैंने देखते संडे सब मजा मस्ती हुए तो आज भी संडे गोटे स्पेशल अच्छी किसी बार्ता आम आपको देवु। तो कौन बार्ता तो आज आम जाऊे कौटी कार रो। तो बापू बस पचर मनु आ जो ठान भाई मंटू तो गोटे बहुत महत्वपूर्ण कम आम जाऊे। तो आपण मैंने ब्लॉग को आगे कंटिन्यू करूँ आ कौन से महत कामटा जोटा कि आज संडे मजा मस्ती न करें से कमटा करने को जाऊ। तो आप ब्लॉग को आगे कंटिन्यू करूँ। महेंद्र साहू महेंद्र साहू कहार देवाशीष पति कागज देखा मोबाइल मोबाइल दे दे रमेश ब्लॉग चल जी नर्वस ना जी तो बापू फाइनाली शुला एवं तार मनु सही छु तू कत किलो मोटे मात्र तर पेट मार क्षीर मिल मानस सपुन नहीं मानस सपुन नहीं सुई ना हेला मोर रेडी मनु सुस्थ अच्छे तो गला छस खंड घर पड़ी छस घर पड़ी बा चीप छाड़ चीप छाड़ थैंक यू थैंक यू बढ़िया बढ़िया
ଫାଷ୍ଟ ଟାଇମ୍ ଥ୍ୟାଙ୍କ ୟୁ ଆସ୍ତେ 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 ଆଗରୁ ଦେଖିଲୁ ହଁ ଫୁଲ୍ ଏକ୍ସପିରିଏନ୍ସ ଅଛି ଏଇଟା କେତେ ନମ୍ବର ହେଲା ଦଶ ଗୋଟେ ଥ୍ୟାଙ୍କ ୟୁ ବହୁତ ବହୁତ ଧନ୍ୟବାଦ ନାଇଁ ତୁମମାନେ ଦେଲେ ଅନ୍ୟମାନେ ଏନକରେଜ୍ ହେବେ ନା ଏ ଯେଉଁ ପ୍ରଥମ ଥର ଦେଲା ତୁମମାନଙ୍କ ଦ୍ୱାରା ହେଇ ଆରମ୍ଭ ହେଇନି ଟାଣି ସାରିଲେଣି ରାଜୁ ଟାଣି ନେଇଛି କରୋନା କିଏ ଟାଣିଲା କରୋନା ଟାଣିଲା ନା ଇଏ ଟାଣିଲା ଇଏ ଜାଣି ଇଏ ଟଣା ନେଲି ମୋର ପ୍ଲଟ ବାହାରିଲା ଗୋଟେ ପୁଛି ଦିଅ ଟିକେ ନାୟକ ସରପଞ୍ଚ ଫାଇନାଲି ଆମେ ମୋଟେ ବସିଲେ ବ୍ଲଡ୍ ବାହାରିଗଲା କାରଣ ଫଟୋ ଉଠେଇବା ଏଇ ଯେ ଭିଡିଓ କରିବା ପାଇଁ ଯାଉଥିଲି ଖୋଲି ଦିନ ମୋ ବ୍ଲଡ୍ ବାହାରିଗଲା ଆପଣ ଦେଖିଲେ ତ ବ୍ଲଡ୍ ଦେଇସାରିଲା ପରେ ମୋଟୁ ତାର କଦଳୀ ଖାଉଛୁ ଦେଖୁଛନ୍ତି ମୁଁ ଅଣ୍ଡା ଦୌଡ଼ୁଛି ଏଠି ଜାକିଟି ଦେଖୁଛନ୍ତି ତ କେତେ କଷ୍ଟରେ ଏମାନେ ମାନେ ଖାଉଛନ୍ତି ଦେଖନ୍ତି ଧ୍ୟାନ ସେ ଦେଖନ୍ତି ଏଇ ପିଲାମାନେ ଯିଏକି ବ୍ଲଡ୍ ଦେଇସାରିଲା ପରେ ଖାଉଛନ୍ତି ଦେଖନ୍ତି ମୁଁ ଆପଣଙ୍କୁ କହିଲି ଯେଉଁ ମହତ କାମ ଆପଣମାନେ ଦେଖିଲେ ଯେଉଁ ବ୍ଲଡ୍ କାମ ଆରେଞ୍ଜ କରାଯାଇଛି ଯେଉଁ ଭାଇମାନେ ଆରେଞ୍ଜ କରୁଛନ୍ତି ସବୁଠୁ ବିଶେଷ କଥା ହେଲା ଯେଉଁ ଆମର ସାର୍ ଯେଉଁ ଅଛନ୍ତି ସ୍ୱର ବିଧାୟକ ତ ଏଇଠାରୁ ଆସୁଛନ୍ତି ଆମକୁ ମଧ୍ୟ ପ୍ରୋତ୍ସାହନ କଲେ ଅନ୍ୟ ଭାଇମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି ତ ଆସନ୍ତୁ ତାଙ୍କ ଘରୁ କିଛି ଏଇ ଯେଉଁ ମହତ୍ୱପୂର୍ଣ୍ଣ ଯେଉଁ କାର୍ଯ୍ୟଟା ହେଉଛୁ ତାଙ୍କ ଘରୁ କିଛି ପଚାରିବା ବୁଝିବା ଆଉ କ'ଣ ସେ ଆପଣମାନଙ୍କୁ ସନ୍ଦେହ ଦେଉଛନ୍ତି ଚାଲନ୍ତୁ ତାଙ୍କ ମୁହଁରୁ ଆମେ ଶୁଣିବା ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ରକ୍ତଦାତା ବନ୍ଧୁମାନଙ୍କୁ ଯେଉଁମାନେ ରକ୍ତଦାନ କଲେ ମୁଁ ଧନ୍ୟବାଦ ଜ୍ଞାପନ କରିବି କାରଣ ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 25 ବର୍ଷ ଓଡ଼ିଶାବାସୀଙ୍କ ସେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି ଯେଉଁଥିପାଇଁ ଆଜି ସମଗ୍ର ଓଡ଼ିଶାରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ ଠାରୁ ଆରମ୍ଭ କରି ରକ୍ତଦାନ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ତା ଭିତରେ ଅଂଶବିଶେଷ ଆଜି ବାହାନଗା ବ୍ଲକର ବାହାନଗା ପଞ୍ଚାୟତର ଷଠୀଠାରେ ଆଜି ଯେଉଁ ହରେକୃଷ୍ଣ UP ସ୍କୁଲଠାରେ ଆଜି ଷଠୀ ଏଠି ଉଦ୍ୟମୀ ଯୁବକ ଏବଂ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ନେଇକି ଓଡ଼ିଶା ମୋ ପରିବାର ଏବଂ ବିଜୁ ଜନତା ଦଳ ଆନୁକୂଲ୍ୟରେ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ସେଠାରେ 126 ବ୍ଲଡ୍ କଲେକ୍ସନ୍ ହେଇଛି ମୁଁ ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତ ଯୁବପିଢ଼ି ଯେଉଁମାନେ ରକ୍ତଦାନ କରିଛନ୍ତି ଏବଂ ଏ ଅଞ୍ଚଳର ଆମର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ସାଙ୍ଗମାନେ ଆପଣମାନେ ଶୁଣିଲେ ଯେଉଁ ସାର୍ ଯେ କହିଲେ ତ ଯଦି ଆପଣମାନେ ପାରୁଛନ୍ତି ତ ଏଭଳି ଆୟୋଜନ କରନ୍ତୁ ଆଉ ଏଇ ଯେଉଁ ବ୍ଲଡ୍ କ୍ୟାମ୍ପ କରନ୍ତୁ ଆଉ ଲୋକମାନଙ୍କୁ ହେଲ୍ପ କରନ୍ତୁ ଯେଉଁ ବ୍ଲଡ୍ ଆମେ ଦେଉଛେ ସେମାନେ ବ୍ଲଡ୍ ନେଇକି ବହୁତ ସାହାଯ୍ୟ ଏବଂ ସୁବିଧା ପାଉଛନ୍ତି ତ ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ତ ସାଙ୍ଗମାନେ ଫାଇନାଲି ଆପଣମାନେ ଦେଖିଲେ ସବୁକିଛି ସରିଗଲା ଦେଖନ୍ତୁ ସମସ୍ତଙ୍କ ହାତରେ ଦେଖନ୍ତୁ ଲାଗିଛି ପଟି ଦେଖୁଛନ୍ତି ତ ମନୁ କଥା ହେଲା ଦେଖୁଛନ୍ତି ମୋ ହାତରେ ଏତିକି ବ୍ଲଡ୍ ଯାଇଛି ମାନେ ଏଇଠି ତୁଳାରେ ଭିଜିଛି ଏଠି ଲାଗିଛି ଡ୍ରେସ୍ରେ ଆହୁରି ପଡ଼ିଛି ଯାହା ବୋହିଗଲା କୁହନ୍ତୁନି ଭାରି କଷ୍ଟ ଆପଣ ଯଦି କେବେ ବ୍ଲଡ୍ ଦେବେ ତାହେଲେ ବ୍ଲଡ୍ ଆପଣଙ୍କର ପ୍ୟୁରିଫାଇ ହବ ଆଉ ଆପଣ ହ୍ୟାଣ୍ଡସମ୍ ଦେଖା ହେବେ ଆପଣ ଦେଖିବେ ଅପକମିଂ ଭିଡିଓରେ ଆମେ ସବୁ କେତେ ହ୍ୟାଣ୍ଡସମ୍ ନିହାତି ବିଲକୁଲ ବିଲକୁଲ ସମସ୍ତେ ବ୍ଲଡ୍ ଦାନ କରନ୍ତୁ ତ ସାଙ୍ଗମାନେ ଚାଲନ୍ତୁ ଆଜିର ଏଇ ସନ୍ଡେ ମଜା ମସ୍ତି ଏଇଟା ଆମେ ଏଣ୍ଡ କରିବା ତ ଯଦି ବ୍ଲାଷ୍ଟ ଭଲ ଲାଗିଥିବ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଆଦୌ ତ ଆପଣ ଭୁଲିବେନି ପୁଣି ଭେଟ ହେବା ନେକ୍ସଟ ବ୍ଲକରେ ସେତ୍ ପର୍ଯ୍ୟନ୍ତ
लव यू ऑल बाय।